ହ୍ୟାଲୋ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଆପଣମାନେ ତ ମୋ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ ମୁଁ କେଉଁ ଟପିକ୍ରେ ଆପଣମାନଙ୍କ ସହିତ କଥା ହେବା ପାଇଁ ଚାହୁଁଛି। ତ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି କି ସେଇ ଛୋଟ ପିଲାଟି ରାଜବୀର ବୋଲି, ଯେଉଁ କନ୍ଧମାଳ ଜିଲ୍ଲାର, ପ୍ଲିଜ୍ ଆପଣମାନେ ସମସ୍ତେ ତାଙ୍କୁ ସାହାଯ୍ୟ କରନ୍ତୁ। କିଛି ନା କିଛି ଗୋଟେ ଗୋଟେ ଟଙ୍କାଟେ ହେଲେ ବି ସାହାଯ୍ୟ କରନ୍ତୁ। ମାନେ କାହା ପାଖେ 5 ଟଙ୍କା 10 ଟଙ୍କା ଯାହା ବି ଅଛି, 50 ଟଙ୍କା 100 ଟଙ୍କା ଯାହା ବି ଅଛି, ସେଇ ମାନେ ଫ୍ରଣ୍ଟରେ ମୁଁ ଆକାଉଣ୍ଟ ନମ୍ବର ମାନେ ଆପଣମାନଙ୍କୁ ସେୟାର କରୁଛି। ଦୟାକରି ଆପଣମାନେ କିଛି କିଛି ସାହାଯ୍ୟ କରନ୍ତୁ, କାରଣ ସେଇ ପିଲାଟି ପାଖରେ ଆଉ ବେଶୀ ଦିନ ବି ସମୟ ନାହିଁ। ମୁଁ ନ୍ୟୁଜ୍ରେ ଦେଖୁଥିଲି ମାତ୍ର 30 ଦିନ ପାଇଁ କ'ଣ ତାଙ୍କ ମାଆ ଗୁହାରି କରିକି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପାଖକୁ ଯାଇଥିଲେ। ସେଇଠି ସେ ରିକ୍ୱେଷ୍ଟ କରିକି ସମସ୍ତଙ୍କୁ ଭିକ ମାନେ ହାତ ପାତିକି କାନି ପତେଇକି ଯେଉଁ ଭିକ ମାଗନ୍ତି, ତାଙ୍କ ପୁଅର ଜୀବନ ପାଇଁ ସେ ଭିକ୍ଷା ମାଗୁଛନ୍ତି। ଦୟାକରି ସମସ୍ତେ ତାଙ୍କୁ କିଛି ନା କିଛି ହେଲ୍ପ କରନ୍ତୁ। ଆଉ ମୁଁ ଜାଣିନି ମୋ ଭିଡ଼ିଓଟା ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ନା ନାହିଁ, କାରଣ ମୁଁ ଏତେ ବଡ଼ ବି ୟୁଟ୍ୟୁବର୍ ନୁହେଁ ଯେଉଁଥିପାଇଁ କି ମୋ ଭିଡ଼ିଓଟା ଏତେ ଭାଇରାଲ୍ ହୋଇପାରିବ। ଫିର୍ ବି ମୁଁ ରିକ୍ୱେଷ୍ଟ କରୁଛି ଯେଉଁମାନଙ୍କୁ, ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେହି ଆକାଉଣ୍ଟ ନମ୍ବରରେ ଯଦି କିଛି ବି ଆପଣଙ୍କ ଦ୍ୱାରା ସାହାଯ୍ୟ ହୋଇପାରୁଛି କରନ୍ତୁ। ମୁଁ ଜାଣିଛି ଏଇଟା ଛୋଟିଆ ଜିନିଷ ନୁହଁ, ବହୁତ ବଡ଼ ମାନେ ଟଙ୍କା, ଯେଉଁଟାକି 1 ଲକ୍ଷ 2 ଲକ୍ଷ କି କୋଟିଏର ନୁହଁ, 16 କୋଟିର କଥା। ଫିର୍ ବି ଆମେ ମାନେ ଚେଷ୍ଟା କଲେ ହେଇପାରିବ। ଆମ ପାଖରେ ଆହୁରି ଗୋଟେ ମାସ କହିଲେ ଚଳେ, 30 ଦିନ ଗୋଟେ ମାସ ହିଁ ଆମ ପାଖରେ ସମୟ ଅଛି। ତ ତା ପୂର୍ବରୁ ଆମେ କିଛି ନା କିଛି ଯଦି ସମସ୍ତେ ସାରା ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରୁଛି, ଆଉ ଆମର ଏତେ ବଡ଼ ବଡ଼ ନେତା ମନ୍ତ୍ରୀ ଅଛନ୍ତି, ଆମ ସରକାରକୁ ମୁଁ ଅନୁରୋଧ କରୁଛି, ସମସ୍ତେ ଯଦି ଚାହିଁବେ ସାହାଯ୍ୟ କରିପାରିବେ। ଯଦି ଜଗା ଭଳିଆକୁ ଆପଣମାନେ ମାନେ ସରକାର ହେଲ୍ପ କରିକି ତାଙ୍କୁ ସୁସ୍ଥ କରିପାରିଲେ, କି କିଛି ବି ଆପଣମାନେ ସବୁ କ୍ଷେତ୍ରରେ ହେଲ୍ପ କରୁଛନ୍ତି, ବନ୍ୟା ବାତ୍ୟା ମରୁଡ଼ି ସବୁ କ୍ଷେତ୍ରରେ ଯଦି ସରକାର ହେଲ୍ପ କରିପାରୁଛନ୍ତି, ତ ମୁଁ ଅନୁରୋଧ କରୁଛି ଆପଣଙ୍କୁ ସମସ୍ତଙ୍କୁ, ଆଉ ଆମର ଓଡ଼ିଶାବାସୀ ସମସ୍ତଙ୍କୁ ମୁଁ ବିନମ୍ର ପ୍ରାର୍ଥନା କରୁଛି, ଅନୁରୋଧ କରୁଛି, ଦୟାକରି କିଛି ବି ଯଦି ଆପଣଙ୍କ ଦ୍ୱାରା ହେଇପାରୁଛି ଆପଣମାନେ ହେଲ୍ପ କରନ୍ତୁ। ଯେମିତି ଯେ ଛୋଟ ଶିଶୁଟିର ଜୀବନ ବଞ୍ଚିପାରିବ, ଛୋଟ ପିଲାଟି ମାନେ ଆରୋଗ୍ୟ ହୋଇପାରିବ, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ବି ପ୍ରାର୍ଥନା କରୁଛି ସେ ଦୀର୍ଘାୟୁ ହଉ, ତା ଜୀବନ ବଞ୍ଚିଯାଉ। ତ ଆମେମାନେ ଚାହିଁଲେ ସବୁ ହେଇପାରିବ, ଗୋଟେ ମାଆର ଆଖିର ଲୁହ ଦେଖିକି ସହି ହେଉନି। ଦୟାକରି ମୁଁ ଆପଣମାନଙ୍କୁ ମୋ ଏଇ ଭିଡ଼ିଓ ମାଧ୍ୟମରେ ରିକ୍ୱେଷ୍ଟ କରୁଛି, ଯଦି ବା ମୋ ଭିଡ଼ିଓଟି ଯେଉଁମାନେ ବି ଦେଖୁଥାନ୍ତି, ମୁଁ ଫ୍ରଣ୍ଟରେ ବି ସେ ଆକାଉଣ୍ଟ ନମ୍ବର ଦେଇଛି, ନ୍ୟୁଜ୍ରେ ବି ସବୁ ଚ୍ୟାନେଲ୍ରେ ବି ଦେଖାଉଛି, ଆପଣମାନେ ଯେତିକି ଚାହିଁବେ ଦୟାକରି ହେଲ୍ପ କରନ୍ତୁ। ବା ସେତିକି ହିଁ କହିବେ, ଆଉ ଆଜି ଭିଡ଼ିଓଟି ମୁଁ ଆଉ କିଛି ବି କହୁନି, ଏତିକି କହିକି ମୋ ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ଦୟାକରି ଆପଣଙ୍କୁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କ ଦ୍ୱାରା ଯାହା କିଛି ବି ହେଇପାରିବ ଆପଣମାନେ ହେଲ୍ପ କରନ୍ତୁ। ଜୟ ଜଗନ୍ନାଥ।